ବର୍ଷାର ଟାଇଁ ଟାଇଁ ଖରା ହେଉ କି ମାଘ ମାସର ହାଡ଼ଭଙ୍ଗା ଶୀତ, ମୁଷଳ ଧାରାରେ ଅବିରତ ବର୍ଷା ହେଉ କି ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି, ସେ କିଛି ଖାତିର କରେ ନା। କୋଟି କୋଟି ଜନତାର ସେ ଭୋକ ମେଣ୍ଟାଏ, ସାରା ଦୁନିଆକୁ ଆହାର ଯୋଗାଇ ଦିଏ। ଆମ କୃଷକ ଭାଇ ସିଏ, ଆମ କୃଷକ ଭାଇ ସିଏ। ହଳ ଧରି ବିଲକୁ ଯାଇ ଚାଲି, ଜମିକୁ ଯୋତେ ଥରକୁ ଥର ନିର୍ମଳ ସ୍ୱଚ୍ଛ କରି। ଅନାବନା ଘାସ ଯେତେ ଥାଏ ଜମି ପରେ, ଉପାଡ଼େ ଫିଙ୍ଗି ଘାସ ଜମିକୁ ସଫା କରେ। ଜମି ପ୍ରସ୍ତୁତ କରେ ସିଏ, ମହାଆନନ୍ଦରେ ବରଷ ରାଣୀକୁ ଡାକେ। ଆକୁଳ ଅନ୍ତରେ ସାରା ଦୁନିଆକୁ ସିଏ ଆପଣାର କରେ। ଆମ କୃଷକ ଭାଇ ସିଏରେ, ଆମ କୃଷକ ଭାଇ ସିଏରେ। ମୌସୁମୀ ବର୍ଷା ଆସିଲାଣି ପରା, ନାଲି ଟୁକୁଟୁକୁ ସାଧବ ବୋହୁ ଧାଡ଼ି ଧାଡ଼ି ଭୂମି ପରେ ଧରା। ଚାଷ କାମ ଆରମ୍ଭ କରିବ ଚଷା, ହଳ ଲଙ୍ଗଳ ଦଉଡ଼ି ଜୁଆଡ଼ି ପ୍ରସ୍ତୁତ କର ସହସା। ମାଟିର ବୀଜା ବାସ୍ନା ସୁଜାଇ ଦେଉଛି ଆଶା, ସୁଜାଇ ଦେଉଛି ଆଶା। ବଳଦ ଦୁଇଙ୍କୁ ଫାନ୍ଦି ଜୁଆଡ଼ି, ଲଙ୍ଗଳକୁ ହାତେ ଧରି ଜାବୁଡ଼ି। ଅର୍ ତତ ତତ ଟାଣେ ଲଙ୍ଗଳ, ଯିଏ ଚାଲେ ନାହିଁ ପଡ଼େ ବାହାର। ହଳିଆ ବାଡ଼ିକୁ ହାତେ ଧରାଇ, ହଳୁଆ ଗୀତକୁ ଗୁଣୁ ଗୁଣୁ ଗାଇ। ସିଏ ତ ଆମ କୃଷକ ଭାଇ, କୋଟି ପ୍ରଣାମ କରେ ମୁହିଁ, କୋଟି ପ୍ରଣାମ କରେ ମୁହିଁ। ବଡ଼ି ଭୋରରୁ କ୍ଷେତକୁ ଯାଏ ବାହାରି, ପରିଶ୍ରମ କରେ ଦେହରୁ ଗମ୍ ଗମ୍ ଝାଳ ନିଗାଡ଼ି। ହାତରେ କୋଡ଼ି କୋଦାଳ ଟାଙ୍ଗିଆ ଧରି, ଜମିକୁ ସଜାଡ଼େ ଭାର ଭାର ମାଟି ବୋହି କରି। ମୁଣ୍ଡର ଝାଳ ଥପ୍ ଥପ୍ ପଡ଼ୁଥାଏ ଝାଡ଼ି, ସତେ ଲୋଭରେ ଗଢ଼ା କି ଶରୀର। ଧନ୍ୟ ହିଁ ମହାନ କୃଷକ ବୀର, ଧନ୍ୟ ହିଁ ମହାନ କୃଷକ ବୀର। ଧାନ ମୁଗ ବିରି କୋଳଥ ମାଣ୍ଡିଆ, ହରଡ଼ କାନ୍ଦୁଲ କପା ଆଉ ମକା, ଜହ୍ନି ବାଇଗଣ ଭେଣ୍ଡି ଓ କଖାରୁ, କଞ୍ଚା ଲଙ୍କା ଅଦା ଆଳୁ ଆଉ ସାରୁ। ଯେଉଁ ଫସଲ ଜମିକୁ ବିହିତ ଅଟାଇ, ସେହି ରୂପେ ମଞ୍ଜି ବୁଣି ଅମଳ କରାଇ। ଧନ୍ୟ ହିଁ କୃଷକ ଭାଇ, କୋଟି ପ୍ରଣାମ କରେ ମୁହିଁ, କୋଟି ପ୍ରଣାମ କରେ ମୁହିଁ। ଧାନ ତଳି ରୋଇବା ବେଳେ ଆଣ୍ଠୁଏ କାଦୁଏ ପଶେ, ଧାଡ଼ି ଧାଡ଼ି କରି ରୋଉଥାଏ ପଲ୍ହା। ଆ କି ସୁନ୍ଦର ଦିଶେ, ଲତପତ କାଦୁଅ ଶରୀର, ନଥାଏ ପୁଣି ଭୋକ ଅପରାହ୍ନ ସମୟର। ଧନ୍ୟ হে ଆତ୍ମା ତୁମ୍ଭର, ଭୋକ ଶୋଷ ଭୁଲି ଜନତାର ସେବା କର, ଭୋକ ଶୋଷ ଭୁଲି ଜନତାର ସେବା କର। ବାସି ପଖାଲ ମୁଣ୍ଡରେ ଧରି, ଚଷା ଭାଇ ସ୍ତ୍ରୀ ଆସରି ଚାଲି। କଞ୍ଚା ଲଙ୍କା ଲୁଣ ପିଆଜ ସାଥେ, ବାସି ପଖାଲ କି ସ୍ୱାଦ ସତେ। କ୍ଷେତର ହିଡ଼ରେ ଚକ ପକାଇ, ବସି ଖାଉଥାଏ କୃଷକ ଭାଇ ମୁଣ୍ଡରେ ପଗଡ଼ି ମାରି। ଚାଷ କାମ ପାଇଁ ତର ତର ଯାଏ ଚାଲି, ତର ତର ଯାଏ ଚାଲି। ବାଳୁକା ଘାସ ବାଛି କରଇ ଯତନ, ସାର ଓ କୀଟନାଶକ କରେ ସିଞ୍ଚନ। ଜମି ପରେ ରହିଥାଏ ସଦା ମନ ପ୍ରାଣ, ଧନ୍ୟ ତୋର ଧୈର୍ଯ୍ୟ, ଧନ୍ୟ ତୋ ଜୀବନ। ଚାଷ କାମ ନୁହଁ ସରଳ, ବହୁତ କଠିନ, ତାର କରଜ କରିଣ। ଫସଳ ଉପଜାଏ ଚଷା, ଜମି ପରେ ଜାଣ, ଜମି ପରେ ଜାଣ। ଫସଲ ହୁଏ ଧୀରେ ପାକଳ, କେଡ଼େ ଯତନରେ କରେ ଅମଳ। ପରିଶ୍ରମ ତାର ହୁଏ ସଫଳ, ଚଷା ଭାଇ ହୁଏ ଆତ୍ମବିଭୋର। ଧନ୍ୟବାଦ ଦିଏ ପ୍ରଭୁ ଈଶ୍ୱର, ହେ ଦୟାସାଗର। କୃଷକ ଭାଇଙ୍କୁ ଦୟା କର, କୃଷକ ଭାଇଙ୍କୁ ଦୟା କର। ଜୟ ହେ କୃଷକ ମୁଁ ନତମସ୍ତକ, ତୁମ କାର୍ଯ୍ୟ ବିଶ୍ୱେ ସଦା ବନ୍ଦନୀୟ। ସେବା ମନୋଭାବ ସେବା ପରାୟଣ, କୃଷି କାର୍ଯ୍ୟ ସଦା ଥାଉ ମନ ପ୍ରାଣ। ସାରା ଜଗତକୁ ଅନ୍ନ ବାଣ୍ଟୁଥିବୁ, ଆଶୀର୍ବାଦ ବଳେ ଜଗନ୍ନାଥ ପ୍ରଭୁ। ଜୟ ହେ କୃଷକ ଭାଇ, ମୋହନ ସରକାର ଅଛି। ଚାଷ କାମ କରି ଆଗେଇ ଚାଲ ତୁହି, ଆଗେଇ ଚାଲ ତୁହି। ସମସ୍ତଙ୍କୁ ଧନ୍ୟବାଦ।